ଆମର ଆଜି ବହୁତ ବଡ ବନ୍ଧୁ ମିଳନଟେ ହଉଛି ଆଉ ନାଗଚି ଜୟଗଠାରେ ଆଉ ଅର୍ଡର କରିଥିଲୁ ଆମେ ଯୋଉ ସାମାନ ଆସିବା କଥା ଆମେ ଏଇ ଗାଁ ଲୋକକୁ କହିଲୁ ବହୁତ ଲେଟ ରେ ସେ ପହଞ୍ଚିଛି ସବୁ ସାମାନ ଧରିକିରି। ଆଜ୍ଞା ଗାଁ ଲୋକ ତ ଟିକେ ନେଟ୍ ହବ ଆଉ। ଆମେ ଏବେ ଚାଲୁ ପିକନିକ ସ୍ପଟ। ওলেলে বায়াস আছি আয়াস করা বায়াস আছি আয়াস করা ঝুল রে হাতি ঝুল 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 ঝুল